ଜୟ ଜଗନ୍ନାଥ। ମୁଁ ମାନୁ। ମୋର ସ୍ନେହର ଆଦରର କୁନା କୁନି ପିଲାମାନେ, ମୋର ସ୍ନେହ ଓ ଶୁଭେଚ୍ଛା ଗ୍ରହଣ କରିବ। ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଦେହ ଖରାପ ଯୋଗୁଁ କେତେ ଦିନ ହେଲା ମୁଁ ତୁମମାନଙ୍କ ସହିତ ପାଠ ବା କୌଣସି ବିଷୟରେ ଛାଡ଼ି ପାରିନଥିଲି। ଏଣୁ ଆଜି ତୁମମାନଙ୍କୁ ମୁଁ ବେଦ ବିଷୟରେ କିଛି ଜାଣିବାକୁ ଚାହୁଁଛି। ପିଲାମାନେ, ମନ ଦେଇ ଶୁଣ ଏବଂ ମନ ଦେଇ ମନେ ରଖିବ। ଆମର ବେଦ କେତେ ଭାଗରେ ବିଭକ୍ତ ହୋଇଛି? ବେଦ ଆମର ଚାରି ଭାଗରେ ବିଭକ୍ତ ହୋଇଛି। କ'ଣ କ'ଣ? ଏକରେ ଋଗ୍ବେଦ, ଦୁଇରେ ସାମବେଦ, ତିନିରେ ଯଜୁର୍ବେଦ ଆଉ ଅଥର୍ବ ବେଦ। ମନେ ରହିଲା ପିଲାମାନେ? ଦୟାକରି ସମସ୍ତେ ଏଇ ବେଦକୁ ମନେ ରଖିବ। ପିଲାମାନେ, ଆମେ ତ ସବୁଦିନ ପାଠ ବିଷୟରେ ଆଲୋଚନା କରୁଛନ୍ତି, କିଛି ନା କିଛି ଜାଣୁଛନ୍ତି। ଆଜି ମୁଁ ତୁମକୁ ଗୋଟିଏ ସଂକ୍ଷେପରେ ଗୋଟିଏ ଛୋଟ ଗପଟିଏ କହିବାକୁ ଇଚ୍ଛା କରିଛି। ମନ ଦେଇ ଶୁଣ। ଗପଟିର ନାଁ ହେଲା "ଅଜା ଟିକେ ଧାର ଦିଅ"। ଅଜା ଟିକେ ଧାର ଦିଅ। ଆଚ୍ଛା ହଉ, ମନ ଦେଇ ଶୁଣ। ବନମାଳୀ ଧାଇଁ ଧାଇଁ ଆସିଲା ଅଜା ନିକଟକୁ। ଅଜା ତାକୁ ଦେଖି ପଚାରିଲେ, "କ'ଣ ହେଲା ବାବା?" ନା, "ଅଜା, ମୋତେ ଟିକେ ଧାର ଦିଅ। ଅଜା, ମୋତେ ଟିକେ ଧାର ଦିଅ। ଅଜା, ମୋତେ ଟିକେ ଧାର ଦିଅ।" ଅଜା ଆଶ୍ଚର୍ଯ୍ୟ ଓ ବିସ୍ମୟ ହୋଇ ପଚାରିଲେ, "ତୁ କ'ଣ ଧାର ମାଗୁଛୁ ବାବା?" ବନମାଳୀ କହିଲା, "ମୁଁ ଅଜା ତୁମକୁ ସୁନା, ଧନ, ଟଙ୍କା ମାଗୁନି। ମୁଁ କ'ଣ ମାଗୁଛି ଜାଣିଛ? ମୋତେ ଟିକେ ଡାଟା ଧାର ଦିଅ।" ଅଜା ହସିଲେ, ମନେ ମନେ ଆଶ୍ଚର୍ଯ୍ୟ ବି ହେଲେ। କହିଲେ, "ଡାଟା କ'ଣ କରିବୁ ବାବା?" ନା, "ନାଇଁ ଅଜା, ମୋର ଟିକେ ଡାଟା ଦେଲେ ମୁଁ ଟିକେ ମୋବାଇଲ ଦେଖିବି। ପ୍ଲିଜ୍, ଦୟା କରିକି ଅଜା, ମୋତେ ଟିକେ ଧାର ଦିଅ ଡାଟା।" ଅଜା ନିଜକୁ ନିଜେ ବି ମନେ ମନେ ଆଶ୍ଚର୍ଯ୍ୟ ବିସ୍ମୟ ହେଲେ ଯେତିକି, ନିଜକୁ ନିଜେ ବି ବାରମ୍ବାର ପ୍ରଶ୍ନ କଲେ ଯେ ତାକୁ କ'ଣ ଉତ୍ତର ସେ ଦେବେ। ସେ ଛୋଟ ପିଲାଟା, କିଛି ଜାଣିନି। ଏଣୁ ଅଜା ତା କଥା ଶୁଣି, ଡାଟା ଧାର ମାଗିବା କଥା ଶୁଣି ଅଜା କହିଲେ, "ହଉ ମୋ ବାବା, ମୋ ଧନ, ତୋତେ ମୁଁ ଡାଟା ଦେବି, କିନ୍ତୁ ତୁ ପାଠ ସାରି ଦେଇଛୁ ବାବା?" ସେ କହିଲା, "ଅଜା, ମୋତେ ଡାଟା ଦିଅ, ତାପରେ ମୁଁ ପାଠ ପଢ଼ିବି।" ଅଜା କହିଲେ, "ହଉ, ମୁଁ ତୋତେ ଦେଉଛି, କିନ୍ତୁ ତୁ ତାପରେ ମନ ଦେଇ ପାଠ ପଢ଼ିବୁ।" ବନମାଳୀ ଅଜାଙ୍କଠୁ ଜିଦି କରି କରି ଡାଟା ଧାର କରି ନେଇ ଗୋଟେ ଘଣ୍ଟାଏ ବନ ଫୋନ୍ ଦେଖିଲା। ଅଜା ଶେଷରେ ବିରକ୍ତି ହେଇ କହିଲେ, "ତୁ ଖାଲି ଫୋନ୍ ଦେଖିବୁ ନା ପାଠ ପଢ଼ିବୁ ବାବା?" ସେ ସେଠୁ କହିଲା, "ଅଜା, ମୁଁ ପାଠ ପଢ଼ିଦେବି। ଅଜା, ମୁଁ ପାଠ ପଢ଼ିଦେବି।" ଅଜା ଆଉ ଛୋଟ ଛୁଆଟାକୁ କ'ଣ କହିବେ, ନିଜ ମନ ଭିତରେ ଚିନ୍ତା କଲେ ଯେ ପାଠ ସମୟରେ ପାଠ ପଢ଼ିବୁ, ମୋବାଇଲ ଦେଖିବା ସମୟରେ ମୋବାଇଲ ଦେଖିବୁ, କିନ୍ତୁ ସବୁବେଳେ ମୋବାଇଲ ଦେଖିବୁନି ବାବା, ମୋ ଧନ ପରା। ଅଜା ବନମାଳୀକୁ ବୁଝେଇ ଦେଲେ। କିନ୍ତୁ ବନମାଳୀର ତ ମୋବାଇଲ ଦେଖିବାରେ ମନ। ତେଣୁ ଅଜା ତାକୁ ବୁଝେଇକି କହିଲେ, "ମୋ ବାପା, ମୋ ଧନ, ଜୀବନରେ ପାଠ ପଢ଼ି ଆଗେ ବଡ଼ ମଣିଷ ହବୁ ଆଉ ତାପରେ ମୋବାଇଲ ଦେଖିବୁ। ପାଠ ସମୟରେ ପାଠ ପଢ଼ିବୁ, ଫାଙ୍କା ସମୟରେ ମୋବାଇଲ ଦେଖିବୁ।" ଏକଥା ଶୁଣି ବନମାଳୀ କହିଲା, "ହଉ ଅଜା, ମୁଁ ଆଜିଠୁ ତୁମ କଥା ମାନିବି, ସୁନା ପିଲା ହେବି ଆଉ ଭଲ ନମ୍ବର ରଖିକି ମୁଁ ପରୀକ୍ଷାରେ ପାସ୍ କରିବି।" ଅଜା ଏକଥା ଶୁଣି ମନେ ମନେ ବହୁତ ଖୁସି ହେଲେ। ଅଜା ଯେତିକି ଖୁସି ହେଲେ, ମନ ଭିତରେ ବି ଟିକେ ଚିନ୍ତା କଲେ। କହିଲେ, ଯାହା ହେଲେ ବି ଛୋଟ ପିଲାଟା, ସେ ତ ଦୁନିଆ ବିଷୟରେ କିଛି ଜାଣିନି। ପାଠ, ମୋବାଇଲ, ବାପା ମା, ଗୁରୁଜନ, ଲଘୁଜନ, ଏ ବିଷୟରେ ତାର କୌଣସି ଧାରଣା ବି ନାହିଁ। ଅଜା ଶେଷରେ ତାକୁ ବୁଝାଇଲେ, "ବାପା ଧନ, ତୋର ସବୁଠୁ ବଡ଼ ଧନ କିଏ?" ବନମାଳୀ କହିଲା, "ମୁଁ ଅଜା ଜାଣିନି, ମୋତେ ଟିକେ କହିଦିଅ।" ବାପା ଅଜା କହିଲେ, "ଜୀବନରେ ସବୁଠୁ ବଡ଼ ଧନ ହେଲା ବିଦ୍ୟା। ବିଦ୍ୟା ପଢ଼ିଲେ ଆମେ ଏ ଦେଶ ଦୁନିଆ ବିଷୟରେ ଜାଣିବା, ଜ୍ଞାନ ଅର୍ଜନ କରିବା, ଭଲ ମନ୍ଦ ଜାଣିବା।" ଅଜା କହିଲେ, ଅଜା ବନମାଳୀକୁ ବୁଝେଇ କହିଲେ, "ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।" ଅଜା ବନମାଳୀକୁ ବୁଝେଇଲେ, "ତୋଠି ତ 10 ଟଙ୍କା ନାହିଁ, ତୋର ତ ରୋଜଗାର କରିବାର ବୟସ ବି ହେଇନି, କିନ୍ତୁ କେବଳ ତୁ ପାଠ ପଢ଼ିବୁ। ପାଠ ପଢ଼ିଲେ ଜୀବନରେ ବଡ଼ ମଣିଷ ହେବୁ। ସେଥିପାଇଁ ତୋର ସବୁଠୁ ବଡ଼ ଧନ ହେଲା ବିଦ୍ୟା" ବୋଲି ଆମ ବନମାଳୀକୁ ବୁଝେଇ ଦେଲେ। ସୁନା ପିଲା ଭଳିଆ ବନମାଳୀ ସବୁ ବୁଝି କହିଲା, "ଅଜା, ମୁଁ ତୁମକୁ ଆଜିଠୁ ଗୋଡ଼ ତଳେ ପଡ଼ି ପ୍ରଣାମ କରି କହୁଛି, ମୁଁ ଭଲ ପାଠ ପଢ଼ିବି, ଆଇଏଏସ୍ ହେବି କହି ଦଣ୍ଡବତ କଲା। ପିଲାମାନେ, ମୋର ଛୋଟ ଗପଟି କିପରି ଲାଗିଲା? ମନ ଦେଇ ଶୁଣିବ ଏବଂ କ'ଣ ତାର ସାର କଥାଟା ବୁଝିଲ, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଏଇ ଗପରୁ ଆମେ କ'ଣ ନୀତି ଶିକ୍ଷା ଶିଖିଲେ, ସେ ବିଷୟରେ ମୁଁ ତୁମକୁ ଟିକେ ଜଣେଇ ଦେଉଛି। ଆମେ ଏ ଛୋଟ ସଂକ୍ଷେପ ଗପରୁ ଜାଣିଲେ ଯେ ସମୟ ଅନୁସାରେ ସବୁ କାମ କରିବା, ସମୟ ଅନୁସାରେ ପାଠ ପଢ଼ିବା, ଫାଙ୍କା ସମୟରେ ଅନ୍ୟ କାମ କରିବା। ହଉ, ମୋର ସ୍ନେହର କୁନା କୁନିମାନେ, ରହିଲି। ଆଦରର ମାନୁ ଦିଦି। ମୋ ଠିକଣା ଶ୍ରୀମତୀ ସୁରଭି ପଟ୍ଟନାୟକ, କେୟାର ରାମେଶ୍ୱର ପରିଜା, ଏଟ୍ ବଡ଼ହଳ, ଡିଷ୍ଟ୍ରିକ୍ଟ କେଉଁଝର। ଶିକ୍ଷାଗତ ଯୋଗ୍ୟତା ବିଏ ଇତିହାସ ସମ୍ମାନ। Thank you, tata, bye bye.